ଅଷ୍ଟମ ଏକ ଆଶାର ଆଶ୍ରୟ ଓଡ଼ିଆ ଚଳଚ୍ଚିତ୍ରର ସ୍ପେଶାଲ ସ୍କ୍ରିନିଂ 45 ବର୍ଷ ପରେ ମୁଖ୍ୟ ଭୂମିକାରେ ବରିଷ୍ଠ ଅଭିନେତ୍ରୀ ମହେଶ୍ୱେତା ରାୟ ଆଇ ଲଭ୍ ୟୁ ଟୁର ବ୍ଲକ୍ବଷ୍ଟର ହିଟ୍ ପରେ ଏବେ ସଫଳତାର ସହ ସରିଛି ଆଇ ଲଭ୍ ୟୁ ଟୁର ଅଡିଓ ରିଲିଜ୍ ସ୍କୁଲ ଅଫ୍ ମିଡିଆ କମ୍ୟୁନିକେସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ଏବଂ ବଲିଉଡ୍ ଟ୍ରେଣ୍ଡିଂ ମିକ୍ସ ବ୍ୟାକ୍ସରେ ସଲ୍ଲୁ ଭାଇଙ୍କ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା ପ୍ରସ୍ତୁତି ସଫଳତାର ସହ ଆଗକୁ ବଢୁଛି ପାଟ୍ରିଟିକ୍ ତାମିଲ ମୁଭି ଥାଙ୍ଗଲାନ୍ ଆକ୍ଟ୍ରେସ୍ ଆକାଂକ୍ଷା ପୁରୀଙ୍କ ବର୍ଥଡେ ସେଲିବ୍ରେସନରେ ବଲିଉଡ୍ ସେଲିବ୍ରିଟି ଏଥରର ଇ3ରେ ଇ3 ଏ ରବିବାର ସକାଳ 9:30 ଓ ରାତି 9:30 କେବଳ ଅର୍ଗସ୍ ନ୍ୟୁଜ୍ରେ Associate sponsor. Majbooti ro guarantee. Mangalam tanks and pipes. Jodi apanku amo video ti bhal lagila tebe amo channel ko like share aur subscribe karibaku jama bi bolantu nahi.